ନମସ୍କାର, ନୂଆଖାଇ ଜୁହାରକୁ ସ୍ୱାଗତ କରୁଛି। ମୁଁ ସରୋଜିନୀ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ମା ଓ ମାଟିର ପର୍ବ, କୃଷି ଓ କୃଷକର ପର୍ବ ନୂଆଖାଇ, ପରସ୍ପର ପରସ୍ପରଙ୍କୁ ଏକ ରୁଜୁରେ ବାନ୍ଧି ହେବାର ପର୍ବ ହେଉଛି ନୂଆଖାଇ। ନୂଆଖାଇରେ ନୂଆ ଧାନ, ନୂଆ ମନ, ନୂଆ ପୋଷାକ, ନୂଆଖାଇରେ ସବୁକିଛି ନୂଆ ନୂଆ। କୃଷକ ନିଜର ଉତ୍ପାଦିତ ଫସଲକୁ ଇଷ୍ଟଦେବୀଙ୍କ ଅର୍ପଣ ପରେ ପରିବାର ସହ ଏକାଠି ବସି ଖାଆନ୍ତି। ଏଥିପାଇଁ ପରିବାରର ଯିଏ ଯେଉଁଠି ଥିଲେ ବି ସମସ୍ତେ ଘରକୁ ଫେରନ୍ତି। ଆସନ୍ତୁ ଆମେ ମଧ୍ୟ ସାମିଲ ହେବା ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇରେ। ପଶ୍ଚିମ ଓଡ଼ିଶାର ଲୋକପର୍ବ ନୂଆଖାଇ ବା ନବାନ୍ନ ଏକ କୃଷିଭିତ୍ତିକ ଧାର୍ମିକ ଉତ୍ସବ। ପ୍ରତିବର୍ଷ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ଅର୍ଥାତ୍ ଗଣେଶ ଚତୁର୍ଥୀ ପରଦିନ ଏହା ପାଳନ କରାଯାଏ। ଏହା ଶରତ ଋତୁର ଆଗମନ କାଳ। ଏହି କାଳରେ ସଳ ଅମଳକ୍ଷମ ଧାନ କେଣ୍ଡା ପଡ଼ିସାରିଥାଏ। ପ୍ରଥମ ଧାନକୁ ଇଷ୍ଟଦେବୀଙ୍କଠାରେ ଭୋଗ ଚଢ଼ାଇବା ହିଁ ନବାନ୍ନ କୁହାଯାଏ। ଏହି ଗଣପର୍ବ ସାମାଜିକ ଏକତାର ପ୍ରତୀକ। ପୂଜାବିଧି ସମାପନ ପରେ ପରିବାରର ବୟୋଜ୍ୟେଷ୍ଠଙ୍କ ହାତରୁ ଅନ୍ୟମାନେ ଭୋଗ ପାଇଥାନ୍ତି। ଏହାପରେ ବୟସ୍କମାନଙ୍କୁ ପ୍ରଣାମ କରାଯାଇଥାଏ। ସମସ୍ତ ଭେଦଭାବ ଭୁଲି ଏକତ୍ର ହୁଅନ୍ତି। ଏକଦା ନୂଆଖାଇ ଗୋଟିଏ ନିର୍ଦ୍ଦିଷ୍ଟ ତିଥିରେ ପାଳିତ ହେଉନଥିଲା। ପଣ୍ଡିତମାନେ ଏଥିପାଇଁ ଭାଦ୍ରବ ଶୁକ୍ଳପକ୍ଷର ଯେକୌଣସି ଏକ ତିଥିକୁ ସ୍ଥିର କରୁଥିଲେ। ଉଣେଇଶହ 1991 ପର୍ଯ୍ୟନ୍ତ ଏହା ଏହିପରି ଭାବରେ ଚାଲିଥିଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଗୋଟିଏ ଦିନରେ ନୂଆଖାଇ ପର୍ବ ପାଳନ ପାଇଁ ଘୋଷଣା କରିବା ସହ ଏହାକୁ ସରକାର ଛୁଟି ଦିବସରେ ପରିଣତ କରିଥିଲେ। ତାଙ୍କର ପଦକ୍ଷେପକୁ ଗ୍ରହଣ କରାଯାଇଥିଲା। ସର୍ବସମ୍ମତିକ୍ରମେ ଋଷି ପଞ୍ଚମୀରେ ନୂଆଖାଇ ପାଳିବା ପାଇଁ ସ୍ଥିର କରାଯାଇଥିଲା। ଏହି ଅବସରରେ କବି ହଳଧର ନାୟକଙ୍କ କବିତା ମନେ ପଡ଼େ। ଜିନ୍ସୁ ବେଲକେ ଆସି ଭାଇ ବନ୍ଧୁ ହେମା ନୂଆଖାଇ ଭେଟ୍, ସଂସାର ଡୋର୍ ଥି ବନ୍ଧା ହୋଇଥିମା ଗାଁ ଯାକର ହେଇ ମେଟ୍। ହୁକରେ ହୁକରେ ଆଇଲା ପୂର୍ବା ସର୍ପଟି ଗଲା ମଘା, ହେଲା ନୂଆଖାଇ ସ୍ୱର୍ଗର ତରା ତିହାର ଭିତରେ ସିଘା, ବନ୍ଦ କଟା ପୁରୀ ଉଛିଲି ପଡ଼ୁଛେ ମେଘ ଧାରି ଦେଲା ଝୋଲା, ଦରଦ ବତର ଖଲକ ଡବର ମୁଇଁ କାଜେ ଗୁରୁଗୁଲା, ଧରତି ହସଲା ମେଘ ବି ହସଲା ହସୁଛନ୍ ଗଛ ପତର, ଅରଣ କରିଛେ ବରଣ ସମକୁ ମୋତେ ଗୁଡ଼ାଲା ଦାରଦର, ଯେନ୍ ରାଣିକେ ସେ ଦୁଃଖ ଅଛେ ମନଟା ଗଲା ବଦଲି, କୁଟୁମର ସାଙ୍ଗେ ନୂଆ ଚରା ଖାଇ ସବୁ ଦୁଃଖ ଗଲି ଭୁଲି, ଝାରା ଥିସି କୁରେ ବାରି ଥିସି ମଲି ବନ୍ଧେ ଥିସି ପଦୁ ଫୁଲ, ମହୁ ମାଛି ଲେଖେ ନୂଆ ଖାଇ ତୁଇ ରୋଷ କରି ଧସୁ ଠୁଲ, ଦିନ ଦୁକାଲକେ ଆଇଲୁ ତିହାର ଛାଏ କି ଛୁଏରା ନାଇଁ, କେନ୍ ତୋର ପଟେ ଆସି ନୂଆ ଖାଇ ଭେଲ କି ଦେଲୁ ଲଗେଇ ତୁଇ ଭେଲ କି ଦେଲୁ ଲଗେଇ ତୁଇ ଭେଲ କି ଦେଲୁ ଲଗେଇ। ନୂଆଖାଇ ପୂର୍ବରୁ ବଜାରରେ ବଢ଼େ ଗହଳି ଚହଳି। ନୂଆ ଖାଇବା ସହ ଅନ୍ୟକୁ ଖୁଆଇବା ପର୍ବ ହେଉଛି ନୂଆଖାଇ। ଏମିତି ତ ପଶ୍ଚିମ ଓଡ଼ିଶାର ସବୁ ବଜାରରେ ଦେଖିବାକୁ ମିଳେ ଗହଳି, କିନ୍ତୁ ଆମେ ଆଜି ନେଇଯାଉଛୁ ସମ୍ବଲପୁରକୁ। ପଶ୍ଚିମ ଓଡ଼ିଶାର ବିଭିନ୍ନ ପର୍ବ ମଧ୍ୟରୁ ନୂଆଖାଇ ଅନ୍ୟତମ। କୃଷିଭିତ୍ତିକ ଏହି ପର୍ବକୁ ଗାଁରୁ ସହର ପର୍ଯ୍ୟନ୍ତ ଖୁବ୍ ଆଡ଼ମ୍ବରେ ପାଳନ କରାଯାଏ। ନୂଆଖାଇ ଏକ ପାରମ୍ପରିକ ପର୍ବ ନୁହେଁ, ବରଂ ଏହା ଭାତୃଭାବ ଓ ଏକତାବ ପର୍ବ ଭାବେ ଜଣାଯାଏ। ଏହି ପର୍ବ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଭୋଗ ଲାଗି ହୋଇଥିଲା। ପରେ କ୍ଷେତକୁ ଯାଇ ମଧ୍ୟ ପୂଜାର୍ଚ୍ଚନା କରାଯାଏ। ଏହି ପର୍ବରେ ଘରର ମୁରବୀ ନୂତନ ବସ୍ତ୍ରକୁ ପରିଧାନ କରି
ପୂଜାର୍ଚ୍ଚନା କରି ଇଷ୍ଟଦେବୀଙ୍କୁ କ୍ଷୀର ଖେଚୁଡ଼ି ଭୋଗ ଅର୍ପଣ କରିବା ପରେ ସପରିବାର ଏକତ୍ର ବସି ଭୋଜନ କରିଥାନ୍ତି। ନୂଆଖାଇ ତ ଆମର ପୂର୍ବପୁରୁଷନୁ ମାନିକିରି ଆସୁଥିଲେ, ଏଖେନ୍ ସେଇ ଢାଞ୍ଚାରେ ଆମର ପୂର୍ବପୁରୁଷମାନଙ୍କର ଯେନ୍ ବାଗିର ମାନିକିରି ଆସୁଥିଲେ ସେଇ ବାଗିର ଚାଲିଛେ। ସମସ୍ତେ ବହୁତ ଆନନ୍ଦରେ ନୂଆଖାଇନୁ, ଆଉ ସେଇ ନୂଆଖାଇ ପର୍ବ ଲାଗିରି ନୂଆଖାଇ ଭେଟଘାଟ ବି ହେଲେ, ସମସ୍ତେ ବୟୋଜ୍ୟେଷ୍ଠ ଲୋକମାନଙ୍କୁ ସମ୍ମାନିତ କରାଗଲା। ଆଉ ଏଇ ଭଳିଆ ଆମର ଗାଁର ସବୁ ଯେନ୍ ଯୁବକ ସଂଘ, ବଜରଙ୍ଗୀ ଯୁବକ ସଂଘ ଅଛନ୍, ତାଙ୍କର ଆନୁକୂଲ୍ୟ ନା ତାଙ୍କର ପ୍ରଚେଷ୍ଟା ଫଳରେ ଏଖେନ୍ ଜାଗରକେ ବଢ଼ିଆ ସୁନ୍ଦର ଆକାରରେ ପାଳିତ ହେଲା। ନୂଆଖାଇ ପର୍ବ ହେଉଛି ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ପର୍ବ। ନୂଆଖାଇ ପର୍ବ ଲାଗି ସହର ବଜାର ଚଳଚଞ୍ଚଳ। ଏହି ପର୍ବରେ କୃଷକମାନେ ପ୍ରଥମେ ଫସଲକୁ ଇଷ୍ଟଦେବୀଙ୍କ ପାଖରେ ଭୋଗ ଲାଗି କରିସାରିଲା ପରେ ସମସ୍ତ ମନ୍ଦିର ପୀଠରେ ଭୋଗ ଲାଗି କରାଯାଏ। ଏଥିଲାଗି 15 ଦିନ ଆଗରୁ ସମସ୍ତେ ଘର ଦୁଆରକୁ ଲିପାପୋଛା କରି ଘରର ସବୁ ଜିନିଷକୁ ଧୁଆଧୁଇ କରି ରଖନ୍ତି। ଘରକୁ ରଙ୍ଗୀନ କରି ଘରକୁ ସୁନ୍ଦର କରନ୍ତି। ନାରୀମାନେ ଚାଉଳରେ ବିଭିନ୍ନ ପ୍ରକାରର ପିଠା ମଧ୍ୟ କରନ୍ତି। ପୁରୁଣା ପରମ୍ପରା ଅନୁସାରେ ଏଇ ଯେନ୍ ଅନନ୍ୟ ପରମ୍ପରାର ପର୍ବ, ଆପଣମାନେ ଜାଣିଛନ୍ ଆମର 12 ମାସରେ 13 ପର୍ବ ଭିତରୁ ଏ ନୂଆଖାଇ ପର୍ବ ଅନ୍ୟତମ ଅଟେ। ଗତକାଲି ଅଗ୍ରପୂଜ୍ୟ ଗଣନାଥଙ୍କର ଆଦ୍ୟ ପର୍ବ ସରିଯାଇଛେ, ସେହିଦିନ ହିଁ ଆମର ପାର୍ବଣ ଋତୁ ଆରମ୍ଭ ହୋଇଥାଏ। ସେହି ଧାରାରେ ଆମେ ଆଜି ଡେମିରିମୁଣ୍ଡାବାସୀ ଗ୍ରାମ ମୁଖିଆଙ୍କର ଦ୍ୱାରା ଆମର ଛାଟିଆ ଦ୍ୱାରା ଡକା ହେଲା, ଗୋଟେ ସଭା ବସିଲା, ସମସ୍ତେ ଆମେ ଆସି ରୁଣ୍ଡ ହେଲୁ ଏବଂ ନିର୍ଘଣ୍ଟ ହେଲା ଯେ ସମଲେଇ ମାଆଙ୍କ ଠାରେ ଭୋଗ ଲାଗିଲା ପରେ ଆମେ ସମସ୍ତେ ନବାନ୍ନ ଖାଇବା। ଠିକ୍ ସେ ଧାରାରେ ଆମର ପୂଜକ ଶ୍ରୀମାନ ଲୀଳେନ୍ଦ୍ର ମିଶ୍ରଙ୍କ ଦ୍ୱାରା ଆମର ଗ୍ରାମ ଦେବୀଙ୍କର ପୂଜନ ପରେ ପରେ ରାଧାକୃଷ୍ଣ ମନ୍ଦିର ଏବଂ ବଜରଙ୍ଗବାଲୀଙ୍କର ପୂଜା ସରିଲା ପରେ ଆମେ ଠିକ୍ 12 ଭିତରେ ଗାଁ ତମାମ ଲୋକ ସମସ୍ତେ ନିଜ ନିଜ ଘରେ ନୂଆ ଖାଇଲୁ। ତାପରେ ସମସ୍ତେ ଏଇ ରାଧାକୃଷ୍ଣ ଯଜ୍ଞ ମଣ୍ଡପରେ ରୁଣ୍ଡ ହୋଇ ବିଭିନ୍ନ ଖେଳକୁଦର ଆଶ୍ରୟ ଜମିଲା। ବର୍ତ୍ତମାନ ଆପଣମାନେ ଦେଖୁଛନ୍ ଆମର ଡ୍ୟାନ୍ସ ଏବଂ ନୃତ୍ୟ ପରିବେଷଣ ହେଉଛେ, ନାଚ ଗୀତର ଆଶ୍ରୟ ଜମିଛେ। ବିଭିନ୍ନ ଖେଳ ପ୍ରତିଯୋଗିତାରେ ବିଭିନ୍ନ ବର୍ଗର ଛାତ୍ରଛାତ୍ରୀମାନେ ଭାଗ ନେଇ ସେମାନେ ବିଭିନ୍ନ ସ୍ଥାନ ଅଧିକାର କଲେ। ତାଙ୍କୁ ପୁରସ୍କୃତ କରିବା ପାଇଁ ଅତିଥିମାନଙ୍କୁ ଆମେ ଡାକିଥିଲୁ। ତାଙ୍କର କରକମଳରେ ପୁରସ୍କୃତ ହେଲେ ଆମର ପ୍ରତିଯୋଗୀମାନେ, ଯାହାକି ଆଗାମୀ ବର୍ଷ ପାଇଁ ସେମାନେ ବି କିଛି ଉତ୍ସାହିତ ହେଲେ। ଏବଂ ଏଇଭଳିଆ ଆମେ ଆନନ୍ଦ ଉଲ୍ଲାସରେ ଏହି ମହାନ ପର୍ବକେ ପାଳନ କରି ଆସୁଛୁ ଆମର ଏ ପବିତ୍ର ମାଟିରେ। ନୂଆଖାଇ ଜୁହାରରେ ସମୟ ହୋଇଛି ଏକ ବ୍ରେକ୍ର। କୃଷିଭିତ୍ତିକ ଗଣପର୍ବ ନୂଆଖାଇ ଅବସରରେ ସମ୍ବଲପୁରର ହୀରାକୁଦ ସ୍ଥିତ ହିଣ୍ଡାଲକୋ ଇଣ୍ଡଷ୍ଟ୍ରି ଲିମିଟେଡ୍ ତରଫରୁ ସମସ୍ତ ଓଡ଼ିଶାବାସୀ ବିଶେଷ କରି ପଶ୍ଚିମାଞ୍ଚଳର ଭାଇ ଭଉଣୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା ଜଣାଉଛି ଏବଂ ମା ସମଲେଇଙ୍କ କରୁଣାରୁ ସୁଖ ସମୃଦ୍ଧି କାମନା କରୁଛି। ଜୁହାର, ନୂଆଖାଇ ଲାଗି ଓଡ଼ିଶାବାସୀଙ୍କୁ ବହୁତ ବହୁତ ଅଭିନନ୍ଦନ। ଭଗବାନ ଆଇବା ବର୍ଷ ଏହି ବର୍ଷ ବହୁତ ଆନନ୍ଦର ଉଲ୍ଲାସର ସହିତ ଲୋକମାନେ ତାଙ୍କର ସମୟ ବିତାଉନ୍ ଏବଂ ଖୁସି ମଜା ସହିତ ରହୁ, ଏତିକି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା। ସମଗ୍ର ପଶ୍ଚିମ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ଗଣପର୍ବ ହେଉଛି ନୂଆଖାଇ। ଏ ହେଉଛି ପ୍ରାଚୀନ ସଂସ୍କୃତିର ଏକ ପର୍ବ। ନୂତନ ଧାନକୁ ଇଷ୍ଟଦେବୀଙ୍କୁ ପୂଜା କରି ଲୋକେ ନୂଆ ଖାଇଥାନ୍ତି। ଏ ପରିପ୍ରେକ୍ଷୀରେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ସମସ୍ତ ପଶ୍ଚିମ ଓଡ଼ିଶାବାସୀକୁ, ଦକ୍ଷିଣ ଓଡ଼ିଶାବାସୀର ଅଗଣିତ
ଜନଜାତି ଜାତିର ଲୋକମାନଙ୍କୁ ମୁଁ ମୋର ହାର୍ଦ୍ଦିକ ଶୁଭକାମନା ଜଣାଉଛି। ଆମର ଯେଉଁ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ସମସ୍ତ ବୁଦ୍ଧିଜୀବୀ, ସମସ୍ତ ମା ଭଉଣୀ, ସମସ୍ତ ସାଧାରଣ ଜନତା ସମସ୍ତଙ୍କ ପାଇଁ ମୋର ନୂଆଖିଆର ଏବଂ ଆଗାମୀ ଦିନରେ ଯେଉଁ ଆସୁଛି ସେଇ ଆମର ପାରମ୍ପରିକ ପୂଜା ଗଣେଶ ପୂଜାର ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ପଶ୍ଚିମ ଓଡ଼ିଶା ମହାନ ଗଣପର୍ବ ଏବଂ କୃଷିଭିତ୍ତିକ ପର୍ବ ନାମରେ ପରିଚିତ ନୂଆଖାଇ ଉପଲକ୍ଷେ ମୁଁ ସମ୍ବଲପୁର ଜିଲ୍ଲା ସମେତ ସମଗ୍ର ପଶ୍ଚିମ ଓଡ଼ିଶା ଜନସାଧାରଣ ଭାଇ ଏବଂ ବନ୍ଧୁମାନଙ୍କୁ ଭାଇମାନଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ଆମର ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ, ନୂଆଖାଇର ଶୁଭ ଅବସରରେ ମୁଁ ପଶ୍ଚିମ ଓଡ଼ିଶା ଭାଇ ଭଉଣୀ ସମସ୍ତଙ୍କୁ ଆଉ ମୋର ଖାସ କରିକି ବୀରମିତ୍ରପୁରର ଭାଇ ଭଉଣୀ ଗୁରୁଜନମାନଙ୍କୁ ମୋର ନୂଆଖାଇ ଜୁହାର। ମୁଁ ମା ସମଲି ପାଖରେ ନିବେଦନ କରୁଛି, ସମସ୍ତଙ୍କୁ ସୁଖ ଶାନ୍ତି ଆଉ ସମୃଦ୍ଧି କାମନା କରୁଛି। ପବିତ୍ର ଗଣପର୍ବ ନୂଆଖାଇ ଅବସରରେ ପଦ୍ମପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସାଙ୍ଗେ ସାଙ୍ଗେ ଶୁଭେଚ୍ଛା ଜଣାଉଛି। ପ୍ରାର୍ଥନା କରୁଛି ପଦ୍ମପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କର ମା ଦୁଃଖ ନେଇ ସମସ୍ତଙ୍କୁ ସୁଖ ଦେବେ ଆର୍ ସମସ୍ତଙ୍କର ଚଳାପଥରେ ପୁଷ୍ପବୃଷ୍ଟି କରିବେ, ଏଇ ମୋର ଆଶା ଅଛି। ବ୍ରେକ୍ ପରେ ସ୍ୱାଗତ। ସମସ୍ତେ ଘର ମୁହାଁ, ଯେ ଯେଉଁଠି ଥିଲେ ବି ସବୁ ଘରକୁ ଆସନ୍ତି। ପ୍ରତିବର୍ଷ ପରି ଏଥର ବି ଘରେ ଜମିଛି ଭିଡ଼। ଗାଁଠୁ ସହର ସବୁଠି ସମସ୍ତେ ଏବେ ଘର ମୁହାଁ। ଦୂରଦୂରାନ୍ତରୁ ଯେ ଯେଉଁଠି ଥିଲେ ବି ଏହି ଗଣପର୍ବରେ ସମସ୍ତେ ଆସନ୍ତି ଘରକୁ। ବର୍ଷକରେ ଥରେ ଏହି ପର୍ବକୁ ଅନାଇ ବସିଥାନ୍ତି ସମସ୍ତେ। ପଶ୍ଚିମ ଓଡ଼ିଶାର ପୁରପଲ୍ଲୀରେ ଆନନ୍ଦ ଉଲ୍ଲାସ ଓ ଭାଇଚାରାର ସହ ପାଳନ ହେଉଛି ଗଣପର୍ବ ନୂଆଖାଇ। ପେଟପାଟଣାର ଜୀବନ ଜୀବିକା ଚାଷ ଓ ଚାଷୀର ପର୍ବ, ଭାଇଚାରା ମିଳନ, ସଂସ୍କୃତି ଓ ସ୍ୱାଭିମାନର ପର୍ବ ହେଉଛି ନୂଆଖାଇ। ଆଜି ପୁଣି ଥରେ ପ୍ରମାଣିତ ହେଉଛି ପଶ୍ଚିମ ଓଡ଼ିଶାର ପ୍ରତିଟି ଗାଁ ଓ ସହରରେ ସବୁ ମାନମାଳିନ୍ୟକୁ ଭୁଲି ଏକତା ଓ ମମତାର ଡୋରିରେ ବାନ୍ଧି ହୋଇଛନ୍ତି ଅବାଳ ବୃଦ୍ଧ ବନିତା। ନିଜର ପହିଲି ଫସଲ ଇଷ୍ଟଦେବୀଙ୍କୁ ଅର୍ପଣ କରି ତାଙ୍କ ଆଶୀର୍ବାଦ ନେଇ ପରିବାରର ସମସ୍ତଙ୍କ ସହ ମିଶି ନୂଆ ଖାଇଛନ୍ତି। ପୂର୍ବ ନିର୍ଦ୍ଧାରିତ ଲଗ୍ନ ଅନୁଯାୟୀ ମଙ୍ଗଳବାର ସକାଳ 10:05 10:20 ମଧ୍ୟରେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମ୍ବଲେଶ୍ୱରୀଙ୍କଠାରେ ନବାନ୍ନ ଭୋଗ ଲାଗି ହୋଇଥିଲା। ନିର୍ଦ୍ଧାରିତ ସମୟରେ ମନ୍ଦିର ଭିତରୁ ଶଙ୍ଖ, ଘଣ୍ଟ, ନିଶାଦ, ମାଦଲ ଆଦି ବାଦ୍ୟ ଧ୍ୱନିରେ ପରିସର ଦୁଲୁକି ଉଠିଥିଲା। ମାଙ୍କ ପାଖରେ ଭୋଗ ଲାଗିବା ପରେ ପୂଜକମାନେ ବେଢ଼ା ପୂଜା ସହ ପାର୍ଶ୍ୱ ଦେବ୍ୟାଦେବୀଙ୍କୁ ନବାନ୍ନ ଲାଗି କରନ୍ତି। ପୂଜକମାନେ ମାଙ୍କୁ ନୂଆ ବସ୍ତ୍ର ଅଳଙ୍କାରରେ ସୁସଜ୍ଜିତ କରିଥାନ୍ତି। ପୂଜକମାନଙ୍କ ଘରେ ସମ୍ପୂର୍ଣ୍ଣ ନିଷ୍ଠା ଓ ନୀତି ନିୟମର ସହ ନୂଆ ଧାନରେ ମାଙ୍କ ପାଇଁ ନବାନ୍ନ ଭୋଗ ପ୍ରସ୍ତୁତି କରାଯାଏ। ଖାସ କରି ସମ୍ବଲପୁରରେ ପରମ୍ପରା ଅନୁସାରେ ଗୋମାତାଙ୍କୁ ରାକ୍ଷୀ ବାନ୍ଧିବା ପରମ୍ପରା ରହିଛି। ନୂଆଖାଇ ପାଇଁ ନୂଆ ଧାନ, ବିଭିନ୍ନ ଚାଉଳ ସାଙ୍ଗକୁ ନାନା ଜାତିର ଫଳ ଫୁଲଠୁ ଆରମ୍ଭ କରି ବେଲପତ୍ର, ଅଁଳାପତ୍ର, ଆମ୍ବପତ୍ର ସହ ନୂଆ ବସ୍ତ୍ର, ବଜାରରେ ରାକ୍ଷୀ, ମାଟିହାଣ୍ଡି, ପନିପରିବା ସହ ଘରକରଣା ସାମଗ୍ରୀ ପାଇଁ ଲୋକଙ୍କ ଭିଡ଼ ଲାଗି ରହିଥାଏ। ନୂଆଖାଇ ଏମିତି ଏକ ପର୍ବ ଯେଉଁଥିରେ ନଥାଏ ଧନୀ ଗରିବ ବାଛ ବିଚାର। ସମସ୍ତେ ଏହି ପର୍ବକୁ ମିଳିମିଶି ପାଳନ କରନ୍ତି। ଏହି ପର୍ବରେ ସାନଠୁ ବଡ଼ ମସ୍କୁଲ ହୋଇଯାଆନ୍ତି। ନାଚ ଗୀତଠୁ ଆରମ୍ଭ କରି ନାନା ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥାଏ।
ବରଗଡ଼ରେ ବିପୁଳ ଆନନ୍ଦ ଓ ଉତ୍ସାହରେ ନୂଆଖାଇ ପାଳନ କରାଯାଏ। ନୂଆଖାଇ ପର୍ବ ପାଳନ ପାଇଁ ପ୍ରଥମେ ବିଧି ଅନୁସାରେ କୁରେ ମହୁଲପତ୍ର ଆଦି ସଂଗ୍ରହ କରାଯାଇ ସେଥିରେ ଖଲିଦାନା ପ୍ରସ୍ତୁତ କରାଯାଏ। ବିଳମ୍ବିତ ରାତିରେ ଗାଁର ବିଭିନ୍ନ ଦେବାଦେବୀଙ୍କଠାରେ ନୂଆଖାଇ ଅବସରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ମଧ୍ୟ କରାଯାଏ। ନୂଆଖାଇ ପୂର୍ବଦିନ ଗାଁର ଝାଙ୍କରମାନେ ନୂଆ ଚାଉଳ ଘରକୁ ଘର ବାଣ୍ଟନ୍ତି। ନୂଆଖାଇ ଦିନ ଘରେ ଘରେ ଅନ୍ନ ପ୍ରସ୍ତୁତ ସହ ଭଳିକି ଭଳି ସୁସ୍ୱାଦୁ ବ୍ୟଞ୍ଜନ ମଧ୍ୟ ତିଆରି କରାଯାଇଥାଏ। ଭଲ ଫସଲ ଅମଳ କାମନା କରି ଚାଷୀମାନେ ବିଲକୁ ଯାଇ ଫସଲରେ କ୍ଷୀର ଚାଉଳ ଦେଇ ମାଟି ମାଆର ପୂଜା କରିବା ସହ ରାକ୍ଷୀ ବନ୍ଧାଯାଏ। ଅପରାହ୍ନରେ ଜୁହାର ଭେଟ ପର୍ବ ଆରମ୍ଭ ହୋଇଥାଏ। ଛୋଟମାନେ ବଡ଼ମାନଙ୍କୁ ମୁଣ୍ଡିଆ ମାରି ସେମାନଙ୍କଠାରୁ ଆଶୀର୍ବାଦ କାମନା କରନ୍ତି। ସୋହେଲା ବ୍ଲକ ସମଲେଇ ଟିକ୍ରା ଗ୍ରାମବାସୀ ଓ ପଦ୍ମପୁର ଝାକରପଡ଼ାବାସୀ ଏକତ୍ର ହୋଇ ନୂଆଖାଇ ପାଳନ କରନ୍ତି। ଗାଁର ପୁରୁଷ ମହିଳା ସମଲେଇ ଦେବୀଙ୍କ ପୀଠକୁ ଏକ ଶୋଭାଯାତ୍ରାରେ ଯାଇ ସେଠାରେ ପୂଜାର୍ଚ୍ଚନା କରିବା ପରେ ଏକାଠି ଗାଁ ଦାଣ୍ଡରେ ସମସ୍ତେ ବସି ନୂଆ ଖାଇଥାନ୍ତି। ଏହି ପର୍ବରେ ଗାଁମାନଙ୍କରେ ଛୋଟ ପିଲାଙ୍କ ଖେଳ ଓ ବଡ଼ମାନଙ୍କର ରସି ପ୍ରତିଯୋଗିତା ହେବା ସାଙ୍ଗକୁ ନାଚଗୀତ ସଂକୀର୍ତ୍ତନ ଓ ସନ୍ଧ୍ୟା ସମୟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୋଇଥାଏ। ପଦ୍ମପୁର ଝାଙ୍କରପଡ଼ାବାସୀମାନେ ଏକ ନିଆରା ଢଙ୍ଗରେ ପାଳନ କରୁଛନ୍ତି ଗଣପର୍ବ ନୂଆଖାଇ। ପଡ଼ାର ସମସ୍ତ ପରିବାର ଏକତ୍ର ସାମୂହିକ ନୂଆଖାଇ ପାଳନ କରିଥାନ୍ତି। ବୀରମିତ୍ରପୁର ପୌରାଞ୍ଚଳରେ ଥିବା ହଳଦିଆ ଦଫେଇରେ ସମସ୍ତ ବସ୍ତି ବାସିନ୍ଦା ଧୁମଧାମରେ ପାଳନ କରନ୍ତି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ପଟ୍ଟଚିତ୍ରରେ ପୂଜାର୍ଚ୍ଚନା କରି ମାଲ୍ୟାର୍ପଣ କରିବା ସହ ନବାନ୍ନ ଭକ୍ଷଣ କରିବା ପରେ ଜୁହାର ଭେଟ ପର୍ବ ପାଳିତ ହୁଏ। ପରେ ପରେ ଆରମ୍ଭ ହୋଇଥାଏ ନୃତ୍ୟ ଗୀତର ଆସର। କୁଚିନ୍ଦାରେ ଘରେ ଘରେ ପାଳନ କରନ୍ତି ଗଣପର୍ବ ନୂଆଖାଇ। କୃଷିଭିତ୍ତିକ ଗଣପର୍ବ ନୂଆଖାଇ ମା ସମଲେଶ୍ୱରୀଙ୍କ ଠାରେ ନବାନ୍ନ ଲାଗିବା ପରେ ସମସ୍ତ ଦେବାଦେବୀଙ୍କ ଠାରେ ଭୋଗ ଲଗାଯାଇଥାଏ।
ପରେ ଜନସାଧାରଣ ତାଙ୍କ ଇଷ୍ଟଦେବୀଙ୍କଠାରେ ଭୋଗ ଲଗାଇବା ପରେ ପରିବାରର ସମସ୍ତେ ଏକାଠି ବସି ନବାନ୍ନ ଭକ୍ଷଣ କରନ୍ତି। ନୂଆ ଖାଇବା ପରେ ପରିବାର ତଥା ଗ୍ରାମର ବଡ଼ମାନଙ୍କୁ ନୂଆଖାଇ ଜୁହାର କରି ଆଶୀର୍ବାଦ ନେବାର ପରମ୍ପରା ରହିଛି। ଆଜିର ଦିନରେ ପୂର୍ବରୁ ଥିବା ରାଗରୁଷାକୁ ଭୁଲି ସମସ୍ତେ ଏକାଠି ହୋଇଥାନ୍ତି। କୁଚିଣ୍ଡା ଉପଖଣ୍ଡରେ ସବୁଆଡ଼େ ନୂଆଖାଇ ପାଇଁ ଆନନ୍ଦର ମାହୋଲ ଥିବାବେଳେ ଧୁମେରମୁଣ୍ଡା ଗାଁରେ ନୂଆଖାଇ ଭେଟଘାଟ ପାଳନ କରାଯାଉଛି। ଗାଁରେ ଖେଳକୁଦା ପ୍ରତିଯୋଗିତା ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥାଏ। ଏ ବର୍ଷର ନୂଆଖାଇ ପରେ ପୁଣି ଅପେକ୍ଷା ଆସନ୍ତା ବର୍ଷକୁ। ଆଶା ନୂଆଖାଇ ସମସ୍ତଙ୍କ ଲାଗି ଏକ ସୁନ୍ଦର ସଫଳ ବର୍ଷ ଆଣୁ। ନୂଆଖାଇ ଜୁହାର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।